ଜଣେ ଦିବ୍ୟାଙ୍ଗ ହିଁ ଜାଣେ ଦିବ୍ୟାଙ୍ଗର କଷ୍ଟ, କିନ୍ତୁ ବାସ୍ତବରେ ଆଜିର ଦିନରେ ଜଣେ ଜଣଙ୍କୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେଉଛି। ଆଜି ବି ବଞ୍ଚି ରହିଛି ମାନବିକତା, ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମ୍ଫା ଅଞ୍ଚଳରେ। ନିଜେ ଦିବ୍ୟାଙ୍ଗ ହୋଇ ଅନ୍ୟ ଦିବ୍ୟାଙ୍ଗକୁ ସେବା ଯୋଗାଇ ଆସୁଛନ୍ତି। ସତରେ ଦିବ୍ୟାଙ୍ଗ ପାଇଁ ଦେବଦୂତ ପାଲଟିଛନ୍ତି ସେ। ଆଜକୁ ମୁଇଁ ଜଣେ ଆଜ ହେଭି ଡ୍ରାଇଭର ଥିଲି, ବୁଝିଲ, ହେଭି ଡ୍ରାଇଭର ଥିଲା ଭିତରେ ମୁଇଁ ବସ୍ ଟ୍ରକ୍ ସବୁ କିଛି ଚଲାଉଥିଲି। 2014 ଜୟପୁରରୁ ଆସୁଥିଲି, ଘର ଜୟପୁରରୁ ବୋରିଗୁମା ଘରକୁ ଆସୁଥିଲି, ଗୋଟେ ଲୋକର ପଛରେ ବସିକିନା ସିଏ ଗୋଟେ ଜାଗାରେ ମୋତେ କୌଶଳ ମୋର ବୁଦ୍ଧି ଖର୍ଚ୍ଚ କରିକି ହ୍ୟାଣ୍ଡିକ୍ୟାପ୍ ବିକଲାନ୍ତ ସାର୍ଟିଫିକେଟ୍ ମୁଇଁ ଆଣିଲି। ଯେବେଠୁ ମୋତେ କଲେକ୍ଟର ସାହେବ ସାର୍ ଆହୁରି ଏସ୍ପି ସାର୍ ଦେଇଛନ୍ତି, ସେବେଠୁ ମୁଇଁ ବୁଦ୍ଧି ମୋର ମନକୁ ମନ ତିଆରି କଲି ଯେ ମୁଇଁ ତ କିଛି ଦେଇପାରିବି ନାହିଁ, ମାତ୍ର ଏମାନେ ଜାଣିପାରୁନାହାନ୍ତି ଯେ କେଉଁ ଜାଗାରେ କାମ ଗଲେ ହେବ, କାମ କରିଲେ ହେବ, କେଉଁ ଜାଗାରେ ଗଲେ ହେବ ଜାଣୁନାହାନ୍ତି। ସେ କାମ କେତେ ଜଣର କଲଣି? ମୁଇଁ ପ୍ରାୟ ବୋରିଗୁମା ବ୍ଲକ୍ରେ ପ୍ରାୟ ଗାଁରେ ବହୁତ ଲୋକର କରିଛି। ମୋର ପାଖରେ ଫୋନ୍ ଆସିଲେ ମୁଇଁ ଘରେ ଥାଉ, ମୋର ଗାଡ଼ି ଥାଉ କି ନଥାଉ, ମୁଇଁ କଳ କୌଶଳ ବଲେ ମୁଇଁ ତାଙ୍କର ପାଖରେ ପହଞ୍ଚିବି। ରାଜ୍ୟ ସରକାର ଅସହାୟ ଦିବ୍ୟାଙ୍ଗ ପାଇଁ କାହୁଁ କେତେ ଯୋଜନା ପ୍ରସ୍ତୁତ କରିଛନ୍ତି, କିନ୍ତୁ ଅଶିକ୍ଷିତ ଆଦିବାସୀ ଗରିବ ଦିବ୍ୟାଙ୍ଗ ସରକାରୀ ଯୋଜନା ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଗରିବ ଦିବ୍ୟାଙ୍ଗ କିଭଳି ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ବୋରିଗୁମ୍ଫା ଅଞ୍ଚଳର ଦିବ୍ୟାଙ୍ଗ ବିଜୟ ରାଉତ ଦିବ୍ୟାଙ୍ଗ ପାଇଁ ମାଧ୍ୟମ ପାଲଟିଛନ୍ତି। ବିଜୟ ରାଉତ ସକାଳୁଠି ଖୋଜି ବୁଲନ୍ତି କେଉଁ ଗାଁରେ ଦିବ୍ୟାଙ୍ଗ ଅଛନ୍ତି, ପରିଚୟ ପତ୍ର, ଆଧାର କାର୍ଡ, ଭିନ୍ନକ୍ଷମ ଭତ୍ତା, ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ଟ୍ରାଇସାଇକେଲ ମିଳିଛି କି ନାହିଁ, ଯଦି ମିଳିନାହିଁ ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗକୁ ନେଇ ଆଧାର କାର୍ଡ କରାଇ ଭିନ୍ନକ୍ଷମ ପରିଚୟ ପତ୍ର ପାଇଁ ଆବେଦନ କରିଥାନ୍ତି। ଯେଉଁ ଦିବ୍ୟାଙ୍ଗକୁ ଅସୁବିଧା ହୁଏ ସେମାନେ ବିଜୟ ରାଉତ କଲ୍ କରି ସମସ୍ୟା ସମ୍ପର୍କରେ ଅବଗତ କରନ୍ତି। ଯେଉଁ ଦିବ୍ୟାଙ୍ଗମାନେ ସରକାର ସୁବିଧା ସୁଯୋଗ ପାଇପାରୁନଥିଲେ ସେମାନେ ବିଜୟ ଯୋଗୁଁ ସୁବିଧା ପାଇପାରିଛନ୍ତି ଏବଂ ସେମାନଙ୍କ ମୁହଁରେ ହସ ଫୁଟିପାରିଛି। ନିଜେ ବିଜୟ ଠିକ୍ସେ ଚାଲିପାରନ୍ତି ନାହିଁ, ତଥାପି ପ୍ରତିଦିନ ହାତରେ ଖଣ୍ଡିଏ ବ୍ୟାଗ୍ରେ ଲୋକଙ୍କ କାଗଜପତ୍ର ଧରି ବ୍ଲକ୍ ଅଫିସ୍ ଏବଂ ଆଧାର କାର୍ଡ଼ ସେଣ୍ଟର୍ରେ ପହଞ୍ଚି ଯାଆନ୍ତି, ଆଉ ଦିବ୍ୟାଙ୍ଗ କାଗଜପତ୍ର କାମରେ ଲାଗି ପଡ଼ନ୍ତି। ଦେଉନାହାନ୍ତି ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ମିଶା ଦେଇ ନାହିଁ, ଆର୍ ଯେଉଁ ଇଏ ଯେଉଁ ଏବେ ଇଏ କରୁଥିଲେ ବିଜୟ ରାଉତ ଜଣେ ପେସାରେ ଡ୍ରାଇଭର, ସେ ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଦିନେ ଦୁର୍ଘଟଣା ପରେ ତାଙ୍କ ଡାହାଣ ଗୋଡ଼ରେ ଏବଂ ହାତରେ ଗଭୀର ଆଘାତ ଲାଗିଥିଲା, ଫଳରେ ସେ ଦିବ୍ୟାଙ୍ଗ ପାଲଟିଗଲେ। ସେ ଭିନ୍ନକ୍ଷମ ପରିଚୟ ପତ୍ର ପାଇବା ପାଇଁ ବହୁତ ସଂଘର୍ଷ କରି ପରିଚୟ ପତ୍ର ପାଇଥିଲେ। ସରକାର ପକ୍ଷରୁ ଭିନ୍ନକ୍ଷମ ଭତ୍ତା ଏବଂ ଚାଉଳ ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ଆଜିର ଦୁନିଆରେ ଜଣେ ଦିବ୍ୟାଙ୍ଗ ନିଜ ପାଇଁ ଚିନ୍ତା ନ କରି ଅନ୍ୟ ପାଇଁ ଚିନ୍ତା କରିବା ଏବଂ ସାହାଯ୍ୟରେ ହାତ ବଢାଇବା ସତରେ ଚର୍ଚ୍ଚାର ବିଷୟ। ସରକାର ବିଜୟ ପ୍ରତି କେବେ ଦୃଷ୍ଟି ପଡ଼ିବ ତାକୁ ଅପେକ୍ଷା। ବୋରିଗୁମ୍ଫାରୁ ଅମ୍ରିତ ଖସଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।